ମଧୁବନ ଜଙ୍ଗଲରେ ସବୁ ଚଢେଇ ମାନେ ମିଳିମିଶି ରହୁଥିଲେ। ସେଠି ଟିକି ଚଢେଇ ତାର ଦୁଇ ଝିଅ ପିଙ୍କି ଆଉ ମିକି ସହ ରହୁଥିଲା। ଆରେ ପିଲାମାନେ, ଆମ ବିଲ ତ ସବୁବେଳ ପାଇଁ ଫାଙ୍କା ପଡୁଛି। ମୁଁ ଭାବୁଛି ଏ ବର୍ଷ ଆମ ବିଲରେ ପରିବା ଚାଷ କରିବି, ଆଉ ତାକୁ ବଜାରରେ ବିକିଲେ 2 ପଇସା ରୋଜଗାର ହବ। ସତରେ ମା, ଆମେ ଏ ବର୍ଷ ଆମ ବିଲରେ ପରିବା ଚାଷ କରିବା। ଇଏ ତ ବହୁତ ଭଲ କଥା। ବିଲରେ ପରିବା ହେଲେ ଆମକୁ ଆଉ ବାହାରୁ ପରିବା କିଣିବାକୁ ପଡିବନି। ଆମେ କିଛି ପରିବା ଖାଇବା ଆଉ ବାକି ପରିବା ନେଇ ବଜାରରେ ବିକ୍ରି କରିବା। ହଉ ପିଲାମାନେ, ଏବେ ଚାଲ ଆମେ ବିଲକୁ ଯିବା। ବିଲ ଚାରିପଟ ସଫା କରି ବାଡ଼ ଦେଇଦେବା, ଯେମିତି ତା ଭିତରେ ପଶି କେହି ଚୋରି ନ କରିପାରିବେ। ହଁ ମା, ତମେ ଠିକ କହିଲ। ଚାଲ ଏବେ ଆମେ ବିଲକୁ ଯିବା। ତାପରେ ସେ ମା ଛୁଆ ମିଶି ତାଙ୍କ ବିଲକୁ ଗଲେ। ବିଲକୁ ଯାଇ ତାକୁ ସଫା କରି ବିଲ ଚାରିପଟେ ବାଡ଼ ଦେଇଦେଲେ। ସେମାନେ ବାଡ଼ ଦେଉଥିବା ସମୟରେ କାଳୁ କାଉ ସେଠାକୁ ଆସିଯାଏ। ଆରେ ଟିକି, ତୁ ଏଠି ତ ପିଲାମାନଙ୍କ ସହ କଣ କରୁଛୁ? କଣ ବିଲ ସଫାସଫି କରୁଛୁ ନା କଣ? ବହୁତ ଦିନ ହେଲାଣି ମୋ ବିଲ ଫାଙ୍କା ପଡିଥିଲା। ଭାବୁଛି ଏ ବର୍ଷ ମୋ ବିଲରେ କିଛି ପରିବା ଚାଷ କରିବି ବୋଲି। ଇଏ ତ ବହୁତ ଭଲ କଥା। ହଉ ହଉ, ତୁ କାମ କର, ମୁଁ ଏବେ ଯାଉଛି। ତାପରେ କାଳୁ ସେଠାରୁ ଚାଲିଗଲା। ସେ ଯିବା ପରେ ମିଠୁ ଶୁଆ ଆଉ ବଣ୍ଟିପାରା ସେଠାକୁ ଆସିଲେ। ଆରେ ଆରେ ଟିକି ଭଉଣୀ, ଏଠି କଣ କରୁଛ? ବିଲରେ କିଛି ଚାଷ ବାସ କରିବ ନା କଣ? ବିଲ କଣ ସଫାସଫି କରୁଛ? ହଁ ମିଠୁ ଭାଇ, ମୁଁ ଏ ବର୍ଷ ମୋ ବିଲରେ ପରିବା ଚାଷ କରିବି, ସେଥିପାଇଁ ୟାକୁ ସଫାସଫି କରୁଛି। ଏହା ଶୁଣି ମିଠୁ ଆଉ ବଣ୍ଟିପାରା ସେଠାରୁ ଚାଲିଗଲେ। ତାପରେ ଟିକି ଚଢେଇ ଆଉ ତା ପିଲାମାନେ ମିଶି ବିଲ ଚାରିପଟେ ବାଡ଼ ଦେଇ ଦିଅନ୍ତି, ଆଉ ତାଙ୍କ ଘରକୁ ଚାଲିଯାଆନ୍ତି। ପରଦିନ ସକାଳେ ଟିକି ଚଢେଇ ବଜାରକୁ ଯାଇ ତା ବିଲ ପାଇଁ କିଛି ପରିବା ମଞ୍ଜି କିଣିକି ଆଣେ। ଟିକି ଆଉ ତା ପିଲାମାନେ ମିଶି ବିଲରେ ସବୁ ମଞ୍ଜି ତକ ଲଗେଇ ଦେଲେ। ପିଙ୍କି, ମିକି, ସବୁ ମଞ୍ଜି ତ ଲାଗିଗଲା। ଏବେ ତମେ ମାନେ ସବୁଥିରେ ଟିକେ ଟିକେ ପାଣି ଦେଇଦିଅ। ତାପରେ ସେ 2 ଜଣ ପାଣି ଦେବାକୁ ଲାଗିଲେ। ମା ମା, ଆମେ ସବୁଥିରେ ପାଣି ଦେଇଦେଲୁ। ତାପରେ ସମସ୍ତେ ଘରକୁ ଚାଲିଗଲେ। ଏମିତି ଭାବରେ କିଛି ଦିନ ବିତିଗଲା, ଆଉ ତାଙ୍କ ବିଲରେ ସବୁ ଗଛ ବି ଉଠି ଯାଇଥିଲା। ମା ମା, ଦେଖ, ଆମର ସବୁ ମଞ୍ଜିରୁ ଗଛ ବାହାରି ଯାଇଛି। ଏବେ ଆମେ ତାର ଭଲ କି ଯତ୍ନ ନବା, ଆଉ ଏଥିରେ ବହୁତ ପରିବା ବି ହବ। ହଁ ହଁ ପିଲାମାନେ, ତମେ ଠିକ କହିଲ। ଏବେ ଚାଲ ଗଛରେ ଟିକେ ଟିକେ ପାଣି ଦେଇଦବା। ତାପରେ ସେମାନେ ସବୁ ଗଛରେ ପାଣି ଦେଇଦେଲେ, ଆଉ ପାଣି ଦେଇ ଘରକୁ ଚାଲିଗଲେ। କିଛି ଦିନ ପରେ ସେ ଗଛରେ ବହୁତ ସାରା ପରିବା ଫଳିଲା। ପିଲାମାନେ ଦେଖ, ଆମ ଗଛରେ ବହୁତ ସାରା ପରିବା ହେଇଛି। ୟାକୁ ଦେଖି ମତେ ବହୁତ ଖୁସି ଲାଗୁଛି। ହଁ ମା, ଆମ ବିଲରେ ତ ବହୁତ ପରିବା ହେଇଛି, ହେଲେ ଆମେ ୟାକୁ କେବେ ନବା? ଆଜି ତ ସନ୍ଧ୍ୟା ହେଇଗଲାଣି। ଆମେ କାଲି ସକାଳେ ଆସି ପରିବା ତୋଳି ନେଇଯିବା, ଆଉ ନେଇ ବଜାରରେ ବିକ୍ରି କରିବା। ହଉ ପିଲେ, ଏବେ ଚାଲ ଘରକୁ ଯିବା, କାଲି ସକାଳେ ପୁଣି ଆସିବା। ଏମିତି କହି ଟିକି ଆଉ ତା ପିଲାମାନେ ଘରକୁ ଚାଲିଗଲେ। ଏମିତି ଭାବରେ ରାତି ହେଇଗଲା। ରାତିରେ ଗୋଟେ ଜଙ୍ଗଲୀ ଗଧ ପରିବାର ବାସ୍ନା ପାଇ ସେଠାକୁ ଆସିଲା। ଆରେ ବା, ଏଠି ତ ବହୁତ ସାରା ପରିବା ହେଇଛି, ଆଉ ଭଲ ପାଚିଲା ଟମାଟୋ ବି ହେଇଛି। ପାଚିଲା ଟମାଟୋ ତ ମୋର ଭାରି ପସନ୍ଦ। ଯାଉଛି, ଯେମିତି ବି ହେଲେ ୟା ଭିତରେ ପଶି ପରିବା ଯାକ ଖାଇବି। ତାପରେ ଗଧ ତା ବାଡ଼ି ଭାଙ୍ଗି ଟିକି ଚଢେଇର ବିଲ ଭିତରେ ପଶିଗଲା, ଆଉ ତାର ପରିବା ଯାକ ଖାଇଦେଲା। ହେଲେ ସିଏ ଯେତିକି ପରିବା ଖାଇଥିଲା ତାଠୁ ବେଶୀ ସେ ନଷ୍ଟ କରିଥିଲା। ଆହା, କି ଶାନ୍ତି ଲାଗିଲା। ଆଜି ପାଇଁ ଏତିକି ଥାଉ, କାଲି ଆସିଲେ ଆଉ ଯାହା ରହିଲା ଖାଇବି। ଏମିତି କହି ସେ ଗଧ ସେଠୁ ଚାଲିଗଲା। ତା ପରଦିନ ସକାଳ ହେଲା। ଟିକି ଚଢେଇ ଆଉ ତା ପିଲାମାନେ ଯେତେବେଳେ ପରିବା ତୋଳିବାକୁ ଆସିଲେ, ସେମାନେ ସେସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ଆରେ ପିଲାମାନେ, ଇଏ କଣ ହେଇଗଲା? ଆମ ଫସଲ ଏମିତି କିଏ ନଷ୍ଟ କଲା? ହେ ଭଗବାନ, ଏବେ କଣ ହବ? ମୁଁ ତ କିଛି ବୁଝିପାରୁନି। ମା ମା, ଏବେ ଆମେ କଣ କରିବା? ଚାଲ ଆମେ ଏବେ ରାଜାଙ୍କ ପାଖକୁ ଯିବା, ସେ ଆମକୁ ନିଶ୍ଚୟ କିଛି ସାହାଯ୍ୟ କରିବେ। ତାପରେ ଟିକି ଚଢେଇ ଜଙ୍ଗଲର ଚିଲ ରାଜାଙ୍କ ପାଖକୁ ଗଲା, ଆଉ ତାଙ୍କୁ ଯାଇ ସବୁ କଥା କହିଲା। ଆଚ୍ଛା,
ତାହେଲେ ତୋ ସହ ଏମିତି ହେଇଛି। ତୋର କାହା ଉପରେ ସନ୍ଦେହ ହଉଛି କହ। ନାଇଁ ମହାରାଜ, ମୋର ସେମିତି କେହି ଶତ୍ରୁ ନାହାନ୍ତି। ମୋର କାହା ଉପରେ ବି ସନ୍ଦେହ ହଉନି। ଆଜ୍ଞା, ମୁଁ ମୋ ବିଲରେ ପରିବା ଚାଷ କରୁଛି ବୋଲି କାଳୁ ଭାଇ, ମିଠୁ ଭାଇ ଆଉ ବଣ୍ଟି ପରାଙ୍କୁ କହିଥିଲି। ତୁ ଗୋଟେ କାମ କର, ତୁ ସେମାନଙ୍କୁ ମୋ ପାଖକୁ ଡାକିଦେ। ତାପରେ ଟିକି ଚଢେଇ ଯାଇ ସମସ୍ତଙ୍କୁ ସେଠାକୁ ଡାକି ଆଣିଲା। ଆରେ ତମମାନଙ୍କ ଭିତରୁ ଟିକିର ଫସଲ ନଷ୍ଟ କିଏ କରିଛି? ସତ ସତ କୁହ। ନା ନା ମହାରାଜ, ଆମେ ଟିକିର ଫସଲ ନଷ୍ଟ କରିନୁ। ଆମେ କଣ ପାଇଁ ତା ଫସଲ ନଷ୍ଟ କରିବୁ? ସେ କଣ ଆମର ଶତ୍ରୁ? ଆଚ୍ଛା, ତାହେଲେ ଏମିତି କାମ କଲା କିଏ? ଆମକୁ ଯେମିତି ହେଲେ ଚୋରକୁ ଧରିବାକୁ ପଡିବ। ମହାରାଜ, ମୋ ପାଖରେ ଗୋଟେ ଉପାୟ ଅଛି। ଆମେ ଚୋରକୁ ଧରିପାରିବା। ଆଚ୍ଛା କୁହ, କି ଉପାୟ ଅଛି? ମହାରାଜ, ଆଜି ରାତିରେ ଆମେ ଟିକିର ବିଲ ପାଖରେ ଥିବା ଗଛ ଉପରେ ଲୁଚିକି ବସିବୁ। ରାତିରେ ଯେତେବେଳେ ସେ ଦୁଷ୍ଟ ଚୋର ଆସିବ, ଆମେ ତା ଉପରେ ଜାଲ ପକେଇଦବୁ ଆଉ ତାକୁ ଧରିଦବୁ। ଇଏ ତ ବହୁତ ଭଲ ଉପାୟ। ହଉ ତାହେଲେ ଆଜି ରାତିରେ ତମେମାନେ ଲୁଚିକି ଦେଖ କିଏ ସେ ଆସି ଚୋରି କରୁଛି। ତାପରେ ସମସ୍ତେ ଗୋଟେ ଜାଲ ନେଇ ରାତିରେ ଟିକି ଚଢେଇର ବିଲ ପାଖକୁ ଗଲେ ଆଉ ସେଠି ଲୁଚିକି ବସିଲେ। କିଛି ସମୟ ପରେ ସେ ଦୁଷ୍ଟ ଗଧ ସେଠାକୁ ଆସିଲା। ଯାଉଛି, ଆଜି ଯାହା ପରିବା ଅଛି ତାକୁ ସବୁ ଖାଇଦେବି। ଯେମିତି ସେ ଗଧ ତା ବିଲ ଭିତରେ ପଶିବାକୁ ଯାଉଥିଲା, ସେତିକି ବେଳେ ଚଢେଇ ମାନେ ତା ଉପରେ ଜାଲ ପକେଇଦେଲେ ଆଉ ତାକୁ ଧରିନେଲେ। ଛାଡ ଛାଡ, ମତେ ଛାଡିଦିଅ। ଆରେ ଟିକି ଭଉଣୀ, ଏଇ ଦୁଷ୍ଟ ଗଧ ହିଁ ତୁମ ଫସଲ ନଷ୍ଟ କରୁଛି। ଆମେ ୟାକୁ ଛାଡିବାନି। ୟାକୁ ଆଜି ବହୁତ ମାଡ ଦବା, ଯେମିତି ଇଏ ଆଉ ଦିନେ ବି କାହାର ଫସଲ ନଷ୍ଟ କରିବାକୁ ସାହସ କରିବନି। ତାପରେ ସବୁ ଚଢେଇ ମିଶି ଗଧକୁ ବହୁତ ବାଡେଇଲେ ଆଉ ସେ ଗଧ ସେଠୁ ଦୌଡିକି ପଳେଇଲା। ଥରେ ଦୁଇ ସାଙ୍ଗ ଟୁନା ଓ ମୁନା ଜଙ୍ଗଲରେ ବୁଲୁଥାନ୍ତି। ବୁଲି ବୁଲି କିଛି ବାଟ ଗଲା ପରେ ସେମାନେ ଗୋଟେ ନଈ ପାଖରେ ପହଞ୍ଚିଲେ ଆଉ ଦେଖିଲେ ନଈ କୂଳରେ ଗୋଟିଏ ଗଛଟିଏ ଅଛି ଏବଂ ସେଥିରେ ବହୁତ ଅଣ୍ଡା ଫଳିଛି। ଆରେ ମୁନା, ଏ କି ଅଦ୍ଭୁତ କଥା! ଦେଖିଲୁ ଏ ଗଛରେ କେମିତି ଅଣ୍ଡା ଫଳିଛି। ହଁ, ମୁଁ ବି ତ ସେଇଆ ଦେଖୁଛି। ହେଲେ ଟୁନା, ଇଏ କେମିତି ସମ୍ଭବ? ଗଛରେ କଣ କେବେ ଅଣ୍ଡା ଫଳେ? ମୁଁ ବି ତ ସେଇଆ ଭାବୁଛି, ଏ ଗଛରେ କେମିତି ଅଣ୍ଡା ଫଳିଛି। ସେଇ ଅଣ୍ଡା ଗଛଟି ଥିଲା ଗୋଟେ ଅସୁରର। ଅସୁରଟି ସେଇ ପାଖରେ ଥିବା ଗୁମ୍ଫାରେ ରହୁଥିଲା। ହେଲେ ସେହି ସମୟରେ ଅସୁରଟି ସେଠି ନଥିଲା। ଟୁନା, ଚାଲ ଏ ଗଛରୁ କିଛି ଅଣ୍ଡା ଛିଡେଇ ନେଇଯିବା। ମୁଁ ଘରକୁ ଯାଇ ଏ ଅଣ୍ଡାକୁ ମାଙ୍କୁ ଦେବି ଆଉ ମା ମତେ ଏ ଅଣ୍ଡା ଭାଜିକି ଖାଇବାକୁ ଦେବେ। ଚାଲୁନୁ ଚାଲ, ଏଠୁ କିଛି ଅଣ୍ଡା ନେଇ ଚାଲିଯିବା। ଏହାପରେ ଟୁନା ଓ ମୁନା ସେ ଅଣ୍ଡା ଗଛରୁ କିଛି ଅଣ୍ଡା ତୋଳିଲେ ଓ ତାକୁ ଧରି ଘରକୁ ଫେରିଲେ। ମା, ଏଇ ନିଅ ଏ ଅଣ୍ଡା ଆଉ ମତେ ଭାଜିକି ଦିଅ, ମୁଁ ଖାଇବି। ଆରେ ପୁଅ, ତୁ ଏତେ ଅଣ୍ଡା କୋଉଠୁ ଆଣିଲୁ? ମା, ଆମେ ଟୁନାର ମୋର ବୁଲି ବୁଲି ଯାଇ ଗୋଟେ ନଈ କୂଳରେ ପହଞ୍ଚିଲୁ ଆଉ ସେଠି ଆମେ ଗୋଟେ ଗଛ ଦେଖିଲୁ। ସେଇ ଗଛରେ ନା ବହୁତ ଅଣ୍ଡା ଫଳିଥିଲା ଆଉ ଆମେ ଟୁନାର ମୋର ସେଇ ଗଛରୁ ହିଁ ଅଣ୍ଡା ତୋଳିକି ଆଣିଲୁ। ପୁଅ, ଆଉ ଦିନେ ତୁ ସେ ନଈ କୂଳକୁ ଯିବୁନି। ସେ ନଈ କୂଳରେ ଗୋଟେ ଅସୁର ରହୁଛି ଆଉ ଏ ଯେଉଁ ଅଣ୍ଡା ତୁ ଆଣିଛୁ, ଏ ଅଣ୍ଡା ସେ ଅସୁରର ହିଁ ହେଇଥିବ। ଅସୁର ନା ଫସୁର, ସେସବୁ ବେକାର କଥା ମା। ଆମେ ତ ଅଣ୍ଡା ଆଣିଲା ବେଳେ ସେଠି କେହି ବୋଲି କେହି ନଥିଲେ, ଆଉ ଅସୁର ଆସିବ କୁଆଡୁ? ପୁଅ, ତୁ ତ ଛୋଟ ପିଲାଟା, ତୁ ଜାଣିନୁ ସେ ନଈ କୂଳରେ ଥିବା ଗୁମ୍ଫାରେ ଗୋଟେ ଅସୁର ରହୁଛି। ସେ ବହୁତ ଭୟଙ୍କର। ସେ ଯଦି ଜାଣିବ ତୁମେ ମାନେ ତା ଗଛରୁ ଅଣ୍ଡା ଚୋରି କରିଛ ବୋଲି, ସେ ତୁମକୁ ଖୋଜି ଖୋଜି ଆସି ଏଠି ପହଞ୍ଚିଯିବ, ବୁଝିଲୁ? ମା, ତମେ କଣ କେବେ ସେ ଅସୁରକୁ ଦେଖିଛ କି? ମୁଁ ଦେଖିନି ଯେ ମୋ ମା ମତେ ସେ ଅସୁର କଥା କହୁଥିଲେ, ତେଣୁ ମୁଁ ଏକଥା ଜାଣିଛି। ମା, ସେସବୁ ମିଛ କଥା। ତମେ ଗଲ ମୋ ପାଇଁ ଏ ଅଣ୍ଡା ଭାଜିକି ଆଣିବ। ଏପଟେ ଅସୁରଟି ଆସି ନଈ କୂଳରେ ପହଞ୍ଚିଲା ଆଉ ଦେଖିଲା ତା ଅଣ୍ଡା ଗଛରୁ କିଛି ଅଣ୍ଡା ଚୋରି ହେଇଯାଇଛି ବୋଲି। ଅସୁରଟି ଅଣ୍ଡା ଚୋରି ହେଇଥିବା ଦେଖି ରାଗିଗଲା ଆଉ କହିଲା, କିଏ ସେ ଦୁଷ୍ଟ ଯିଏ ମୋ ଅଣ୍ଡା ଚୋରି କରିଛି? ଛାଡ଼ିବିନି ତାକୁ। ଯାଉଛି, ତାକୁ ଏବେ ହିଁ ଖୋଜିବି ଆଉ ଯଦି ସେ ମିଳିଯାଏ ତା ବେକ ମୋଡ଼ି ମୁଁ ତା ରକ୍ତ ପିଇଯିବି। ଏମିତି କହି ଅସୁର ରାଗରେ ସେଠୁ ଗଲା ଓ ଆଖପାଖ ଚାରିପଟେ ଅଣ୍ଡା ଚୋରକୁ ଖୋଜିଲା।
ହେଲେ ସେ ଅଣ୍ଡା ଚୋରକୁ ପାଇଲା ନାହିଁ। ଦୁଷ୍ଟ ଚୋର, ଆଜି ସିନା ତୁ ଖସିଗଲୁ, କାଲି କି ତୁ ଆ। ତତେ ଯଦି ପାନେ ନ ଦେଇଛି ମୋ ନା ସମରାସୁର ନୁହେଁ। ହଁ, ହଉ, ମୁଁ ବୁଲି ବୁଲି ଥକି ଯାଇଛି, ଯାଉଛି ଯିବି, ଗୁମ୍ଫାରେ ଟିକେ ବିଶ୍ରାମ କରିବି। ଏମିତି କହି ଅସୁରଟି ତା ଗୁମ୍ଫା ଆଡକୁ ଚାଲିଗଲା। ଏମିତି ସେ ଦିନ କଟିଲା ଓ ପରଦିନ ସକାଳ ହେଲା। ମୁନା, ଆଜି ତୁ ସେ ନଈ କୂଳରେ ଥିବା ଅଣ୍ଡା ଗଛ ଆଡେ ଯିବୁନି ହେଲା। ନାଇଁ ମା, ମୁଁ ଯିବିନି। ଏମିତି କହି ମୁନା ସେଠୁ ଚାଲିଗଲା। ମୁନା, କାଲି ତୁ ଅଣ୍ଡା ଭଜା ଖାଇଲୁଟି? କେମିତି ଲାଗିଲା ଅଣ୍ଡା ଭଜା? ହଁ, ବହୁତ ଭଲ ଲାଗିଲା। ଆଉ ତୁ କଣ କଲୁ ସେ ଅଣ୍ଡାକୁ? ମୁଁ ବି ସେ ଅଣ୍ଡାକୁ ଭାଜିକି ଖାଇଦେଲି। ଆଚ୍ଛା ମୁନା, ଚାଲୁନୁ ଆଜି ଆମେ ପୁଣି ଥରେ ସେଠାକୁ ଯିବା ଆଉ ଅଣ୍ଡା ତୋଳିକି ଆଣିବା। ନାଇଁ ନାଇଁ, ଆଜି ଆମେ ସେଠାକୁ ଯିବାନି। ତୁ ଜାଣିନୁ, ସେଠି ଗୋଟେ ଅସୁର ରହୁଛି। ଆଉ ସେ ଅଣ୍ଡା ଗଛ ସେ ଅସୁରର। ଆରେ, ଇଏ ପରା 2024 ଚାଲିଛି, ଆଉ ଆଜି ବି ତୁ ଏ ଭୂତ ଅସୁର ମାନଙ୍କ କଥା ବିଶ୍ୱାସ କରୁଛୁ? ପାଗଳଟା। ହାକ୍, ମୁଁ କଣ ଏ କଥାକୁ ବିଶ୍ୱାସ କରୁଛି? ମୋ ମା ମତେ କହୁଥିଲେ ବୋଲି ମୁଁ ଏ କଥାକୁ ବିଶ୍ୱାସ କଲି ନା ଆଉ। ଚାଲ ଚାଲ ଯିବା ସେ ଅଣ୍ଡା ଗଛ ପାଖକୁ, ଆଉ ଆଜି ଆମେ ସେ ସବୁ ଅଣ୍ଡା ତୋଳି ଆଣିବା ହେଲା। ଆଉ ରହିଲା ସେ ଅସୁର କଥା। ଆରେ, ଆମେ କାଲି ଯେତେବେଳେ ସେଠୁ ଅଣ୍ଡା ଆଣିଲେ, ଯଦି ସତରେ ସେଠି ଅସୁର ଥାନ୍ତା ନା, ସେ ପରା ଆମକୁ ଧରି ମାରି ଦେଇଥାନ୍ତା। ହଁ, ତା ବି ଠିକ କଥା। ହଉ ଚାଲ ଯିବା। ଆଜି ସେ ଚୋର ଆସୁ। ଆଜି ଆଉ ମୁଁ କୁଆଡେ ଯିବିନି, ଏଇଠି ଲୁଚିକି ରହିବି। ଆଉ ସେ ଆସିଲେ ତାକୁ ଧରିକି ଖାଇବି। ଅସୁର ଏମିତି କହୁଥାଏ, ହଠାତ୍ ସେହି ସମୟରେ ଟୁନା ଓ ମୁନା ସେଠି ଆସି ପହଞ୍ଚିଗଲେ। ଆରେ, ଏ ଦିଟା ଚଢେଇ କଣ ଏଠି ଆସି ବସିଲେଣି? ଏଇମାନେ କଣ ମୋ ଅଣ୍ଡା ଚୋରି କରିଛନ୍ତି କି? ହଉ, ମୁଁ ଏଇଠି ଲୁଚିକି ଦେଖିବି ସେମାନେ କଣ କରୁଛନ୍ତି। ଯଦି ସେମାନେ ଅଣ୍ଡା ଚୋରି କରିବେ, ତାହେଲେ ଏମାନେ ହିଁ ସେ ଚୋର ହେଇଥିବେ। ଟୁନା, ଆଉ ଡେରି କାହିଁକି କରିବା? ଚାଲ ଏଇ ଗଛରୁ ଅଣ୍ଡା ତୋଳିଦବା। ହଁ ହଁ, ଚାଲ ଆମେ ଆଜି ଏ ସବୁ ଅଣ୍ଡା ତୋଳି ନେଇଯିବା। ଏମିତି କହି ମୁନା ଓ ଟୁନା ଅଣ୍ଡା ତୋଳିବାକୁ ଲାଗିଲେ। ଅସୁରଟି ଗୁମ୍ଫା ପାଖରେ ରହି ଏସବୁ ଦେଖୁଥାଏ। ଆରେ, ଏଇମାନେ ତାହେଲେ ସେ ଅଣ୍ଡା ଚୋର। ତା ମାନେ ଏମାନେ ହିଁ କାଲି ମୋ ଅଣ୍ଡାକୁ ଚୋରି କରିଥିଲେ। ରୁହରେ ଦୁଷ୍ଟ ଚଢେଇ, ଏବେ ତୁମକୁ ଯଦି ପାନେ ନ ଦେଇଛି ମୋ ନା ସମରାସୁର ନୁହେଁ। ହା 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 ହା। ଏମିତି କହି ଅସୁରଟି ସେ ଦୁଇ ଚଢେଇଙ୍କ ପାଖକୁ ଗଲା। ଆଉ ସେଠି ପହଞ୍ଚି ତା ଶକ୍ତି ବଳରେ ଟୁନା ଓ ମୁନାକୁ ପିଞ୍ଜରାରେ ବନ୍ଦୀ କରିଦେଲା। ଟୁନା ଓ ମୁନା ଅଚାନକ ବନ୍ଦୀ ହେବା ଦେଖି ଡରିଗଲେ। ହା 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 ହା। ହା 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 ହା। ଦୁଷ୍ଟ ଚୋର ଚଢେଇ ମାନେ, ତୁମର ତ ଭାରି ସାହସ। ତୁମେ ମାନେ ମୋ ଅଣ୍ଡା ଗଛରୁ ଅଣ୍ଡା ଚୋରି କରୁଛ ନାଇଁ? ଆଜି ତୁମେ ଧରା ପଡିଛ। ଆଜି ତ ତୁମକୁ ମୁଁ ଛାଡିବିନି। ତୁମମାନଙ୍କ ବେକ ମୋଡି ମୁଁ ତୁମ ରକ୍ତ ପିଇବି। ହା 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 ହା। ଅସୁରର ଏମିତି କଥା ଶୁଣି ଟୁନା ଓ ମୁନା ଡରିଗଲେ। ମୁନା, ଏବେ ଆମେ କଣ କରିବା? ଏ ଅସୁର ତ ଆମକୁ ଏବେ ମାରି ଖାଇଦବ। ତତେ ତ ମୁଁ କହୁଛି ଏଠି ଗୋଟେ ଅସୁର ରହୁଛି ବୋଲି, ହେଲେ ତୁ କଣ ମୋ କଥାକୁ ବିଶ୍ୱାସ କଲୁ? ଆଉ ଏବେ ଦେଖେ, ସେ ଅସୁର ଆମକୁ ବନ୍ଦୀ କରି ରଖିଛି। ମୁନା, କିଛି ଗୋଟେ ଉପାୟ କର, ଯେମିତି ଏ ଅସୁର କବଳରୁ ଆମେ ରକ୍ଷା ପାଇପାରିବା। ହଁ ହଁ, ମୁଁ କିଛି ଉପାୟ ଚିନ୍ତା କରୁଛି। ଏମିତି କହି ମୁନା ଗୋଟେ ଉପାୟ ଚିନ୍ତା କଲା ଏବଂ ଭାରି ଜୋରରେ ହସିବାକୁ ଲାଗିଲା। ମୁନାର ହସିବା ଦେଖି ଅସୁର କହିଲା, ଏ ଚଢେଇ, ତୋ ଆଗରେ ଏତେ ବଡ ଅସୁରଟା ଛିଡା ହେଇଛି, ତୁ ଡରିବା ଜାଗାରେ କଣ ହସୁଛୁ? ହସିବିନି ତ ଆଉ କଣ କରିବି? ତମେ ତ ମତେ କାହିଁ ଅସୁର ପରି ଦେଖାଯାଉନ। ଲାଗୁଛି ଯେମିତି ତମେ ଗୋଟେ ଅସୁର ମୁଖା ମଡେଇ ହେଇ ଅସୁର ହେବାର ଆକ୍ଟିଂ କରୁଛ। କଣ ହେଲା? ମୁଁ ତତେ ଆକ୍ଟିଂ କଲା ପରି ଦିଶୁଛି? ଆଉ ନୁହେଁ ତ କଣ? ଯଦି ତମେ ଗୋଟେ ଅସୁର ଆଉ ତମ ପାଖରେ ଶକ୍ତି ଅଛି, ତାହେଲେ ତମେ ଆମକୁ ବନ୍ଦୀ କଣ ପାଇଁ କରିଛ? କଣ ତମକୁ ଡର ଲାଗୁଛି କି? ହେ, ମୁଁ କାହିଁକି ତୁମକୁ ଡରିବି? ମୁଁ ତ ଏବେ ତୁମକୁ ଖାଇବି। ହା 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 ହା। ହା। ତମେ ଅସୁର ଆଉ ଆମକୁ ଖାଇବ? ମୋର କାହିଁ ଏ କଥା ବିଶ୍ୱାସ ହଉନି, ତମେ ଗୋଟେ ଅସୁର ବୋଲି। ଯଦି ତମେ ଅସୁର, ତାହେଲେ ଆମକୁ ଏ ପିଞ୍ଜରାରୁ ମୁକ୍ତ କଲ। ଏଇ କଥା? ହଉ ଦେଖ, ଏବେ ମୁଁ ତୁମ ଦୁଇ ଜଣଙ୍କୁ ଏବେ ହିଁ ପିଞ୍ଜରାରୁ ମୁକ୍ତ କରୁଛି। ଏମିତି କହି ଅସୁରଟି ଦୁଇ ଚଢେଇଙ୍କୁ ମୁକ୍ତ କଲା। ଆରେ, ତୁମ ଆଖି ପାଖରେ କଣ ଗୋଟେ ଟିଙ୍କ ଲାଗିଛି? ଦେଖି ଦେଖି ଟିକେ ନହିଲ।
ମୁଁ ତୁମ ଆଖି ପାଖରୁ ସେ ଟିଙ୍କ କାଢିଦେବି। ମୋ ଆଖି ପାଖରେ ଟିଙ୍କ ଲାଗିଛି? ଏ ହେ, ସେ ତ ମୋର ସବୁ ରକ୍ତ ପିଇ ସାରିବଣି। ଏ ଚଢେଇ, ମୋ ଆଖି ପାଖରୁ ଟିକେ ସେ ଟିଙ୍କ କାଢିଦେଲୁ। ଏହା ପରେ ଅସୁର ଟିଙ୍କ କାଢିବା ପାଇଁ ନଇଁ ପଡିଲା। ଅସୁରଟି ନଇଁବା ଦେଖି ଟୁନା ଓ ମୁନା ତା ଆଖିକୁ ମାଟି ଗୁଣ୍ଡ ଫୋପାଡ଼ି ଦେଲେ। ମାଟି ଗୁଣ୍ଡ ପଡିବାରୁ ଅସୁରକୁ ଆଉ କିଛି ଦେଖାଗଲା ନାହିଁ ଓ ଅସୁରଟି ସେଇଠି ଛଟପଟ ହେଲା। ଟୁନା ଓ ମୁନା ସେଇ ମଉକା ପାଇ ସେଠୁ ଖସିଗଲେ। ଯା ହେଉ, ଆଜି ଆମେ ମରଣ ମୁହଁରୁ ଖସି ଆସିଲେ। ହଁ ହଁ, ଚାଲ ଭାରି ଜୋରରେ ଉଡି ଏଠୁ ଆମେ ପଳେଇବା, ନହେଲେ ସେ ଅସୁର ଆମ ପଛରେ ପଡିଯିବ। ଦୁଷ୍ଟ ଚଢେଇ, ତୁମେ ମାନେ ମୋ ସହ ଅନ୍ୟାୟ କରିଛ। ଛାଡ଼ିବିନି ମୁଁ ତୁମକୁ। କେବେ ଥରେ ଧରା ପଡ, ଧରା ପଡିଲେ ମୁଁ ତୁମକୁ କଞ୍ଚା ଖାଇଦେବି। ମୋ ଆଖି, ଆହା। ବହୁତ ଦିନ ପରେ କାଳୁକାଉ ଦୂର ଜଙ୍ଗଲରୁ କାମ କରି ଘରକୁ ଫେରିଥାଏ। କାଳୁକାଉ ତା ପୁଅ ମୁନା ପାଇଁ ବହୁତ ବାଣ ଆଣିଥାଏ। ମୁନା ଏତେ ସାରା ବାଣ ଦେଖି ଖୁସିରେ ପାଗଳ ପରି ହେଉଥାଏ। ହୁରେ ହୁରେ, ମୋର ବହୁତ ବାଣ ଆସିଛି। ମାମା, ମୁଁ ଆଜି ସବୁ ବାଣ ଫୁଟେଇବି ଆଉ ବହୁତ ମଜା କରିବି। ହଁ ହଁ, ତୁ ସବୁ ବାଣ ଫୁଟେଇବୁ। ମାମା, ମୁଁ ଏବେ ହିଁ ଯାଇ ବାଣ ଫୁଟେଇବି। ନା ନା, ତୁ ଏବେ ବାଣ ଫୁଟାନି, ତୁ ରାତି ହେଲେ ବାଣ ଫୁଟେଇବୁ। କାରଣ ରାତିରେ ଏ ବାଣ ଫୁଟେଇଲେ ଆକାଶଟା ପୁରା ଚକମକ ଦେଖାଯିବ, ବୁଝିଲୁ? ହଉ ମାମା, ଠିକ ଅଛି, ମୁଁ ଏ ବାଣ ରାତିରେ ଫୁଟେଇବି। ଆଚ୍ଛା ମାମା, ମୁଁ ଏବେ ଯାଉଛି ମୋ ସାଙ୍ଗ ଟୁନାକୁ ବାଣ କଥା କହିକି ଆସିବି। ଏମିତି କହି ମୁନା ସେଠୁ ଚାଲିଗଲା। ବାଣ ଫୁଟେଇବ ବୋଲି ମୋ ପୁଅର ମନ ଭାରି ଖୁସି ଅଛି। ତମେ ଏତେ ଟଙ୍କାର ବାଣ କାହିଁକି ଆଣୁଥିଲ କହିଲ? ଏତେ ଟଙ୍କାର ବାଣ? ମାଲୋ, ଇଏ ତ 1000 ଟଙ୍କା ପଡିଥିବ। କାଳି, ମୋ ପୁଅର ଖୁସି ଆଗରେ 1000 ଟଙ୍କା କଣ କହିଲ? ମୋର ଗୋଟିଏ ବୋଲି ପୁଅ, ତା ଖୁସି ପାଇଁ ମୁଁ କିଛି ବି କରିପାରେ। ଗେଲ ବସର କରୁଥାଅ ଯେ, ଯେତେବେଳେ ସେ କିଛି ଭୁଲ କରିବ ନା, ସେତେବେଳେ ତମେ ଜାଣିବ। ଟୁନା, ତୁ ଜାଣିଛୁ ମୋ ବାପା ମୋ ପାଇଁ ବହୁତ ବାଣ ଆଣିଛନ୍ତି। ଆଜି ରାତିରେ ମୁଁ ସେ ବାଣକୁ ଫୁଟେଇବି। ଆଉ ହଁ, ତୁ ବି ମୋ ସହ ବାଣ ଫୁଟେଇବୁ, ହେଲା? ହଁ ହଁ, ମତେ ବି ବାଣ ଫୁଟେଇବାକୁ ବହୁତ ଭଲ ଲାଗେ। ଆଚ୍ଛା ମୁନା, କହିଲୁ ତୋ ବାପା ତୋ ପାଇଁ କୋଉ କୋଉ ବାଣ ଆଣିଛନ୍ତି? ମୋ ବାପା ମୋ ପାଇଁ ଆକାଶମଲ୍ଲୀ, ଗଣ୍ଠିଆ ବମ୍, ତାଳ ଫଟକା ଆଉ ଝୁରଝୁରା ବାଣ, ଏମିତି କେତେ ବାଣ ଆଣିଛନ୍ତି। ଆରେ ସାଙ୍ଗ, ଏତେ ସାରା ବାଣ ଫୁଟେଇବାକୁ ନା ବହୁତ ମଜା ଲାଗିବ। ସେମାନଙ୍କ କଥା ଅଳ୍ପ ଦୂରରେ ବସିଥିବା ଶୁକୁଟା ଚିଲ ଶୁଣୁଥାଏ। ଓ, ତାହେଲେ ମୁନାର ବାପା ମୁନା ପାଇଁ ବହୁତ ବାଣ ଆଣିଛି, ନାଇଁ? ହଉ ରେ ପୁଅ, ମୁଁ ଏବେ ଯାଇ ତୁମ ଘରୁ ସେ ବାଣ ଚୋରି କରି ନେଇ ଆସୁଛି। ତାପରେ ଦେଖିବା ତୁ କେମିତି ବାଣ ଫୁଟଉଛୁ। ସେ ସବୁ ବାଣକୁ ମୁଁ ଚୋରି କରି ନେଇ ଆସିବି, ଆଉ ତାପରେ ସେ ବାଣକୁ ଆଣି ମୁଁ ଆମ ଗୁମ୍ଫା ଭିତରେ ଫୁଟେଇବି। ହା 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 ହା। ଏମିତି କହି ଶୁକୁଟା ମୁନାର ଘର ଆଡକୁ ଚାଲିଲା। କାଳୁ ଓ କାଳି ଗୋଟେ କାମରେ ବାହାରକୁ ଯାଇଥାନ୍ତି। ସେଇ ସୁଯୋଗ ପାଇ ଶୁକୁଟା ସେଇ ବାଣରୁ କିଛି ବାଣ ଚୋରି କରି ନେଇ ଆସିଲା। ବାପରେ, ମୁନାର ବାପା ମୁନା ପାଇଁ ଏତେ ବାଣ ଆଣିଛନ୍ତି। ମୁନା ତ ଏତେ ସାରା ବାଣ ଏକୁଟିଆ ଜମା ଫୁଟେଇ ପାରିବନି। ଯାଉଛି ଏ ବାଣକୁ ନେଇ ଗୁମ୍ଫାରେ ରଖିଦେବି, ଆଉ ତାପରେ ଆଉଥରେ ଆସି ବାକି ବାଣ ନେଇଯିବି। ଏମିତି କହି ଶୁକୁଟା ଗୁମ୍ଫା ଆଡକୁ ଚାଲିଲା। ଆଉ ଗୁମ୍ଫା ଭିତରେ ବାଣକୁ ରଖିଦେଇ ପୁଣି ଥରେ ଶୁକୁଟାର ଘର ଆଡକୁ ଆସିଲା। ଆଉ ବଳକା ବାଣ ଗୁଡିକୁ ବି ଚୋରି କରି ନେଇଗଲା। ଏହା ଭିତରେ କିଛି ସମୟ ବିତିଗଲା। କାଳି ଓ କାଳୁ ଘରକୁ ଫେରିଲେ, ଆଉ ଦେଖିଲେ ଘରେ ବାଣ ନାହିଁ। ଏ ଟୋକା ଜମା ସୁଧୁରିବନି। ଦେଖୁନ, ଆମେ ତାକୁ କହିଲେ ସେ ବାଣ ସବୁ ରାତିରେ ଫୁଟେଇବୁ, ହେଲେ ସେ ଏବେ ହିଁ ସବୁ ବାଣ ନେଇ ଫୁଟଉଛି। ଓହୋ କାଳି, ତମେ ଆଉ ରାଗନି। ସେ ବାଣ ତ ମୁଁ ତାରି ପାଇଁ ଆଣିଥିଲି। ଆଉ ଯଦି ସେ ବାଣକୁ ନେଇ ଫୁଟଉଛି, ସେ ଫୁଟଉ, ଆମର କଣ ଅଛି? ସେମାନେ ଏମିତି କଥାବାର୍ତ୍ତା ହଉଥାନ୍ତି। ହଠାତ୍ ମୁନା ଆସି ସେଠି ପହଞ୍ଚିଲା। ହଇରେ ଟୋକା, ତତେ ପରା କହିଥିଲି ତୁ ରାତିରେ ବାଣ ଫୁଟେଇବୁ ବୋଲି, ଆଉ ତୁ ମୋ କଥା ନ ମାନି ସବୁ ବାଣ ଫୁଟେଇ ଦେଲୁ। ମାଠୁ ଏମିତି କଥା ଶୁଣି ମୁନା ଆଶ୍ଚର୍ଯ୍ୟ ହୋଇ କହିଲା, କଣ କହିଲ ମାମା? ମୁଁ ସବୁ ବାଣ ନେଇ ଫୁଟେଇ ଦେଇଛି? କାଇଁ ନାଇଁ ତ, ମୁଁ ତ ସେତିକି ବେଳେ ଘରୁ ଯାଇଥିଲି ଯେ ଏତେବେଳକୁ ଘରକୁ ଆସିଲି। ଆଉ ବାଣ ନେଇ କେତେବେଳେ ଫୁଟେଇଲି? କଣ କହିଲୁ? ତୁ ବାଣ ନେଇ ଫୁଟେଇନୁ? ଆଉ ଏ ବାଣ ସବୁ କିଏ ନେଇଗଲା? ମୋ ବାଣ ଆଣି ମତେ ଦିଅ। ଏମିତି କହି ମୁନା କାନ୍ଦିବାକୁ ଲାଗିଲା। ଚୁପ୍ ଚୁପ୍ କର, ବେଶୀ ହଉଛି। ସବୁ ବାଣ ନେଇ ତୁ ହିଁ ଫୁଟେଇଛୁ, ଆଉ ଏବେ ମିଛ ଅଭିନୟ କରି କାନ୍ଦୁଛୁ। ନାଇଁ ମାମା, ମୁଁ ବାଣ ନେଇନି। ପୁଅ କାନ୍ଦେନି, ମୁଁ ତୋ ପାଇଁ ଆଉ ବାଣ କିଣିକି ନେଇ ଆସୁଛି, ରହ। ନାଇଁ, ବାଣ ଫାଣ କିଛି ଆଣନି।
ଏତେ ସାରା ବାଣ କିଏ ନେଲା ତାକୁ ଖୋଜ, ତାପରେ ଯାଇ ବାଣ ଆଣିବ। ହଁ ହଁ, ମୁଁ ଯାଉଛି ଆଗ ବାଣ କିଏ ନେଇଛି ଖୋଜିକି ଆସିବି। ଆଚ୍ଛା ପୁଅ, ତୁ କାହାକୁ ଏ ବାଣ କଥା କହିଥିଲୁ କି? ହଁ ହଁ, ମୁଁ ଟୁନାକୁ ଏ ବାଣ କଥା କହିଥିଲି। କାଳୁ, ମତେ ଲାଗୁଛି ସେ ଟୁନା ହିଁ ଏ ବାଣ ଚୋରି କରିଥିବ। ମୁଁ ଯାଉଛି ତାକୁ ପଚାରିବି। ମାମା, ମୁଁ ତ ଗଲାଠାରୁ ତା ସହ ଥିଲି, ସେ କାହିଁକି ଆମ ବାଣ ଚୋରି କରିବ? ଓହୋ, ତମେ ସେଥିପାଇଁ ଜମା ଚିନ୍ତା କରନି। ମୁଁ ଏବେ ଯାଇ ଜଙ୍ଗଲରେ ସେ ବାଣ ଚୋରକୁ ଖୋଜୁଛି। ଏମିତି କହି କାଳୁ ସେଠୁ ଚାଲିଗଲା ଓ ମୁନ୍ନା ଟୁନା ପାଖକୁ ଗଲା। ଟୁନା ଟୁନା, ତୁ ଜାଣିଛୁ ମୋ ବାଣ ସବୁ କିଏ ଚୋରି କରି ନେଇଯାଇଛି? କଣ କହିଲୁ? ତୋ ବାଣ ସବୁ କିଏ ନେଇଗଲା? ହେଲେ କେମିତି? କିଏ ନେଇଗଲା? ତୁମ ଘରେ କଣ କେହି ନଥିଲେ କି? ନାଇଁ ରେ, ଘରେ ସେତେବେଳେ କେହି ନଥିଲେ। ଓ, ତାହେଲେ ସେଇ ସୁଯୋଗ ପାଇଁ କିଏ ଗୋଟେ ବାଣ ଚୋରି କରି ନେଇଯାଇଛି। ହେଲେ ମୁନ୍ନା, ଏବେ ଆମେ କଣ କରିବା? ଟୁନା, ଚାଲ ଯିବା ସେ ବାଣ ଚୋରକୁ ଖୋଜିବା। ଆରେ ଓଲା, ଯିଏ ଚୋରି କରିଥିବ ସେ କଣ ଆଉ ଏଇଠି କୋଉଠି ବୁଲୁଥିବ? ଆରେ ସେ ପରା କୋଉଠି ଲୁଚିଥିବ। ତୁ ଗୋଟେ କାମ କର, ସଞ୍ଜ ବେଳକୁ ଅପେକ୍ଷା କର। ସଞ୍ଜ ହେଲେ ସେ ଚୋର ନିଶ୍ଚୟ ସେ ବାଣକୁ ଫୁଟେଇବ, ଆଉ ଆମେ ସେଇ ସୁଯୋଗ ନେଇ ତାକୁ ଧରିଦବା। ହଁ ହଁ, ତୁ ଠିକ କହିଛୁ। ଏପଟେ କାଳୁ ଚୋରକୁ ନ ପାଇ ଆଉ କିଛି ବାଣ କିଣି ଆଣି ଘରକୁ ଫେରିଲା। ଏମିତି ସେଦିନ ରାତି ହେଲା। ଆରେ ବାଃ, ଏବେ ତ ରାତି ହେଲାଣି। ଯାଉଛି ବାହାରକୁ ଯାଇ ବାଣ ଫୁଟେଇବି। ଏମିତି କହି ଶୁକୁଟା ବାଣ ଧରି ବାହାରକୁ ଆସିଲା ଆଉ ବାଣ ଫୁଟେଇଲା। ଏପଟେ ଟୁନା ଓ ମୁନ୍ନା ପାଖ ପଡିଆରେ ବାଣ ଫୁଟାଉଥାନ୍ତି। ଦେଖ ଟୁନା, ଏଇ ବାଣଟା ପୁରା ବହୁତ ଉପରକୁ ଯାଇ ଫୁଟିବ। ହଁ ହଁ, ଫୁଟା ଫୁଟା ଏ ବାଣ। ଦେଖିବା ଏ ବାଣ କେତେ ଉପରକୁ ଯାଇ ଫୁଟୁଛି। ଏହାପରେ ମୁନ୍ନା ବାଣରେ ନିଆଁ ଲଗେଇବାକୁ ବାହାରିଲା। ହଠାତ୍ ଦୂରରୁ ବାଣ ଫୁଟିବାର ଶବ୍ଦ ଆସିଲା। ଟୁନା, ତୁ ଶୁଣିଲୁ ଟି ଏ ଶବ୍ଦ? ଏ ଶବ୍ଦ ତ ବାଣ ଫୁଟିବାର ଶବ୍ଦ। ଏ ଶବ୍ଦ କୁଆଡୁ ଆସିଲା? ହଁ, ମୁଁ ଏ ଶବ୍ଦ ଶୁଣିଲି। ହେଲେ ଏ ଶବ୍ଦ ତ ସେ ପଶ୍ଚିମ ପଟ ଜଙ୍ଗଲରୁ ଆସୁଛି। ପଶ୍ଚିମ ପଟ ଜଙ୍ଗଲରେ ତ ସେ ଶୁକୁଟା ଚିଲା ରହୁଛି। ତା ମାନେ ସେ ଶୁକୁଟା ହିଁ ଆମ ବାଣ ଚୋରି କରିଛି। ଚାଲ ଯିବା, ସେ ଚୋରକୁ ଧରିବା। ଯିବା ଯେ, ତୁ କିଛି ଫୁଟା ବାଣ ସାଥିରେ ନେଇକି ଆସେ। ଫୁଟା ବାଣ ନେଲେ କଣ ହବ? ତୁ ଆଗ ସେ ବାଣ ନେଇକି ଆସେ, ତାପରେ ସେଠି ଦେଖିବୁ ଏ ବାଣର କରାମତି। ହଉ ଚାଲ। ଏହାପରେ ସେମାନେ କିଛି ବାଣ ନେଇ ପଶ୍ଚିମ ଭାଗ ଜଙ୍ଗଲ ଆଡକୁ ଚାଲିଲେ। ଆଉ ସେଠି ପହଞ୍ଚି ଦେଖିଲେ ଶୁକୁଟା ବାଣ ଫୁଟଉଛି। ଆରେ, ମୁଁ ତ ଯାହା ଭାବୁଥିଲି ସେଇଆ ହିଁ ହେଲା। ଏ ଶୁକୁଟା ହିଁ ଆମ ବାଣ ଚୋରି କରିଥିଲା। ହେଲେ ଏବେ ତାଠୁ ଆମେ ସେ ବାଣ କେମିତି ଆଣିବା? ତୁ ମତେ ସେ ଫୁଟା ବାଣ ଦେ, ଆଉ ଦେଖ ମୁଁ କଣ କରୁଛି। ହଁ ହଁ, ରହ, ମୁଁ ବାଣ ଦଉଛି। ଏହାପରେ ମୁନ୍ନା ଟୁନାକୁ ବାଣ ଦେଲା। ମୁନ୍ନା ସେ ବାଣରେ ନିଆଁ ଲଗାଇ ଶୁକୁଟାର ପଛପଟକୁ ଫୋପାଡ଼ି ଦେଲା। ବାଣଟି ଭାରି ଜୋରରେ ଫୁଟିଲା ଆଉ ଶୁକୁଟା ଯାଇ ଦୂରରେ ଛିଟକିକି ପଡିଲା। ହେଲେ ସେଇ ଫୁଟା ବାଣରୁ ନିଆଁ ଛିଟକି ଯାଇ ପାଖରେ ଥିବା ବାଣରେ ପଡିଲା ଆଉ ସେ ବାଣ ବି ଫୁଟିବାକୁ ଲାଗିଲା। ସେଥିରୁ ଗୋଟେ ବାଣ ଛିଟକି ଆସି ମୁନ୍ନା ଓ ଟୁନା ପାଖରେ ପଡି ଫୁଟିଗଲା। ଇଲୋ ବାପଲୋ, ମରିଗଲି। ଇଏ ବାଣ ସବୁ କେମିତି ଫୁଟି ଯାଉଛି? ଚୋର ଶୁକୁଟା, ଏବେ ବାଣ ଫୁଟଉଥା। ଆରେ, ତମେ ମାନେ ମୋ ପଛପଟେ ବାଣ ଫୁଟେଇ ଦେଲ? ଏ ହେ, କଣ କଲ? ତମର ଏ ଭୁଲ ସହ ମୋର ସବୁ ବାଣ ଫୁଟିଗଲା। ଦିଅ, ମୋ ବାଣ ପଇସା ଦିଅ। ହଇରେ ଚୋର, ଆମ ବାଣ ଚୋରି କରି ଆସି ଏଠି ବାଣ ଫୁଟେଇବାର ମଜା ନଉଛୁ? ରହ, ତତେ ଏବେ ଦଉଛି। ଏମିତି କହି ଟୁନା ଶୁକୁଟାକୁ ମାରିବା ପାଇଁ ଗୋଡେଇଲା ଓ ଶୁକୁଟା ସେଠୁ ଦୌଡ଼ିଲା। କିଛି ସମୟ ପରେ ସେମାନେ ଘରକୁ ଫେରିଲେ ଆଉ ମୁନ୍ନା ଘରେ ପହଞ୍ଚି କାଳି ଓ କାଳୁକୁ ସବୁ କଥା କହିଲା। ସବୁ କଥା ଶୁଣି ସାରି କାଳୁ ଓ କାଳି ହସିବାକୁ ଲାଗିଲେ। ସାଙ୍ଗମାନେ, ଏ ଷ୍ଟୋରିଟି କେମିତି ହେଇଛି ଆମକୁ କମେଣ୍ଟ କରି ଜଣେଇବେ। ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।